ଆଜି ଆମେ ବନେଇବା ସବୁ ଓଡ଼ିଆଙ୍କ ପ୍ରିୟ ତରକାରୀ ଛୁଇଁ ଆଳୁ ବଢ଼ି ବେସର। କିନ୍ତୁ ମୁଁ ଆଜି ନେଇ ଆସିଛି ଛୁଇଁ ବେସରର ନୂଆ ଟେଷ୍ଟ ଆଉ ନୂଆ ଶୈଳୀ ସହିତ। ଥରେ ଏମିତି ବନେଇ ଦେଖିବେ, ଡବଲ୍ ଭାତ ନିହାତି ଖାଇବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ସବସ୍କ୍ରାଇବ୍ ବି କରିଦିଅନ୍ତୁ। Hello friends, welcome to my channel Odia style ରୋଷେଇକୁ। ଛୁଇଁ ବେସର ବନେଇବା ପାଇଁ ଦେଖନ୍ତୁ, ଛୁଇଁକୁ ମିଡ଼ିୟମ୍ ସାଇଜ୍ରେ କାଟି ତାର ଉପର ଚୋପା ଗୁଡ଼ିକୁ ମୁଁ ବାହାର କରିନେଇଛି ଆଉ ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଫାର୍ଷ୍ଟ ଟାଇମ୍ ବେସର ବନେଇବା ପାଇଁ ମସଲା ରେଡ଼ି କରିନେବା। ଗ୍ରାଇଣ୍ଡର ଜାର୍ରେ 2 ଚାମଚ ସୋରିଷ ନେବା, 1 ଚାମଚ ଧନିଆ, ହାଫ୍ ଚାମଚ ଜିରା ଆଉ 10ରୁ 12 କୋଳା ରସୁଣ ଆଉ 1 ଇଞ୍ଚର ଅଦା ଆଉ କିଛି ଶୁଖିଲା ଲଙ୍କା ପକାଇ ଅଳ୍ପ ପାଣି ଦେବା। ଏସବୁ ମସଲାକୁ ଏବେ ଗ୍ରାଇଣ୍ଡରରେ ପେଷ୍ଟ କରିନେବା। ଏବେ କଢ଼େଇରେ ଅଲରେଡ଼ି ମୁଁ ତେଲ ଗରମ କରିନେଇଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା କାଟି ତେଲରେ ପକାଇ କିଛି ସମୟ ଭାଜିବା। ତାପରେ ଭାଜି ହେବା ପରେ ଏବେ ଆଡ଼୍ କରିବା ଆମର ହାତରେ ଟିକେ କ୍ରସ୍ କରି କିଛି କସ୍ତୁରୀ ମେଥି। ଆଉ କସ୍ତୁରୀ ମେଥି ତେଲରେ ଟିକେ ଭାଜି ହେଲା ପରେ ଏବେ ପକାଇବା କାଟି ରଖିଥିବା ଆଳୁ ଆଉ ସଜନା ଛୁଇଁକୁ। ତାପରେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇ ଭାଜିବା, ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି 10ରୁ 5 ମିନିଟ୍ ପର୍ଯ୍ୟନ୍ତ। କିଛି ସମୟ ପରେ ଦେଖନ୍ତୁ, ଆମର ଛୁଇଁ ଆଉ ଆଳୁ ଭଲସେ ଭାଜି ହେଲାଣି। ତ ଏଥିରେ ଆମେ ଗ୍ରାଇଣ୍ଡର କରି ରଖିଥିବା ମସଲାକୁ ଆଡ଼୍ କରିବା। ଆଉ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ମଧ୍ୟ ପ୍ୟୁରି କରି ନେଇଛି। ଏଥିରେ ଆମେ ଟମାଟୋକୁ ଆଡ଼୍ କରିବା ଆଉ ସବୁ ମସଲାକୁ ଛୁଇଁ ଆଳୁରେ ଭଲ ଭାବରେ ମିଶାଇ ନେବା। ଆଉ ମସଲାକୁ ଆମେ ବେଶୀ ସମୟ କଷିବା ନାହିଁ, କାହିଁକି ନା ସୋରିଷ ବେସର ପିତା ଲାଗିବ। ମସଲାକୁ ଲୋ ଟୁ ଫ୍ଲେମ୍ରେ ରଖିକି 5 ମିନିଟ୍ ଏମିତି ହିଁ ଖୋଲାରେ ଛାଡ଼ିବା କୁକ୍ ହେବା ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ ମସଲା ଆମର ଏବେ କୁକ୍ ହେଇ ଆସିଲାଣି। ଆମେ ଏଥିରେ ଏବେ ଆଡ଼୍ କରିବା ପାଣି। ଆଉ ବେସରରେ ଆମକୁ ଯେତିକି ଗ୍ରେଭି ଦରକାର, ତାକୁ ଦେଖିକି ଆମେ ପାଣି ଦେବା। ଆଉ ମସଲା କଷିଲା ବେଳେ ଯେଉଁ କଢ଼େଇରେ ଆମ ସାଇଡ଼୍ରେ ମସଲା ଲାଗିଯାଇଛି, ତାକୁ ଆମେ ଗ୍ରେଭିରେ ମିଶାଇ ନେବା। ଆଉ କଭର୍ ନ କରିକି ଏମିତି ହିଁ ଖୋଲା ଛାଡ଼ିବା ସିଝିବା ପାଇଁ କିଛି ସମୟ। ଆଉ କଭର୍ କରିଦେଲେ ନା ଆଳୁ ସିଝି ନଥିବ, କିନ୍ତୁ ମୁନିଗା ବେସରରେ ମିଳେଇଯିବ। ଦେଖନ୍ତୁ, କିଛି ସମୟ ପରେ ଆମର ଏବେ ତରକାରୀ ହେଇ ଆସିଲାଣି। ଏବେ ଦେଖିବା ମୁନିଗା ସିଝିଛି ନା ନାହିଁ। ଦେଖନ୍ତୁ, ଛୁଇଁ ଆମର ବହୁତ ଭଲସେ ସିଝିଗଲାଣି। ଆଳୁ ବି ଦେଖନ୍ତୁ, ବହୁତ ଭଲସେ ସିଝି ଯାଇଛି। ସାଇଡ଼୍ କରି ଆଉ ଗୋଟେ କଢ଼େଇରେ ମୁଁ ତେଲ ଗରମ କରି ନେଇଛି ବଢ଼ିକୁ ଭାଜିବା ପାଇଁ। ଆଉ ଏଇଟା ମୋର ହୋମମେଡ଼୍ ମୂଳା ବଢ଼ି। ଆଉ ଏଇ ବଢ଼ିର ରେସିପି ଯଦି ଦରକାର, ପ୍ଲିଜ୍ ମୋତେ କମେଣ୍ଟ ନିହାତି କରିବେ। ବଢ଼ି ଏବେ ଭାଜି ହେଇଗଲାଣି, ବାହାର କରିନେବା। ଏବେ ସେଇ କଢ଼େଇରେ ହିଁ ଅଳ୍ପ ତେଲ ଦେଇ ଫୁଟଣ ପାଇଁ ହାଫ୍ ଚାମଚ ସୋରିଷ ପକାଇବା, ହାଫ୍ ଚାମଚ ଜିରା ପକାଇବା, ହାଫ୍ ଚାମଚ ପାନମଧୁରୀ ପକାଇବା। ଟିକିଏ ଫୁଟିଗଲା ପରେ ଏଥିରେ ପକାଇବା ପିଆଜ ଆଉ ଦୁଇଟି କଞ୍ଚା ଲଙ୍କା ପକାଇ ଭାଜିବା ପିଆଜର କଲର୍ ଚେଞ୍ଜ ହେଲା ଯାଏଁ। ଏବେ ଆଡ଼୍ କରିବା ଟମାଟୋ। ଦେଖନ୍ତୁ, ଟମାଟୋର ଭିତର ମଞ୍ଜିକୁ ମୁଁ ଏଠି ବାହାର କରି ନେଇଛି। ଟମାଟୋ ମୋଟା ମୋଟା କାଟିକି ପକାଇବା ଆଉ ଟମାଟୋ ବେଶୀ ସଫ୍ଟ କରିକି ଭାଜିବା ନାହିଁ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବେସର ପାଇଁ ଛୁଙ୍କ। ଏପଟେ ଦେଖନ୍ତୁ, ଫାଷ୍ଟ ଆମେ ବଢ଼ିକୁ ବେସରରେ ପକାଇଦେବା। ତାପରେ ବେସରରେ ଏହି ଫୁଟଣକୁ ଦେଇଦେବା। ଏବେ ଏହି ଫୁଟଣକୁ ବେସରରେ ଭଲ ଭାବରେ ମିଶାଇ ନେବା। କିଛି ସମୟ ଫିସେଇବା ପରେ ଆକୁ ଫୁଟିବା ପାଇଁ ଛାଡ଼ିବା। ବଢ଼ି ଆମର ସିଝିବ। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଛୁଙ୍କ ଦିଆ ଆଳୁ ବଢ଼ି ତରକାରୀ ବା ବେସର। ଲାଷ୍ଟରେ ଆମେ ଗାର୍ନିସିଂ କରିବା ପାଇଁ କିଛି ଫ୍ରେଶ୍ ଧନିଆ ପତ୍ର ପକାଇ ନେବା। ଏବେ ଚାଲନ୍ତୁ କରିନେବା ପ୍ଲେଟିଂ। ଦେଖାଯାଉଛି ନା ପୁରା ଡେଲିସିୟସ୍ ଛୁଇଁ ଆଳୁ ବଢ଼ି ତରକାରୀ ବା ବେସର? ଥରେ ଏମିତି ମୋ ଷ୍ଟାଇଲରେ ଘରେ ବନାନ୍ତୁ, ଦେଖିବେ ଘର ପ୍ରତ୍ୟେକଟି ମେମ୍ବରକୁ ନିହାତି ପସନ୍ଦ ଆସିବ। ଆଉ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।